ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ମଧ୍ୟ କହିଛନ୍ତି ଯେ ଯାଜପୁର ବୁଦ୍ଧଲିଙ୍ଗ ଘାଇ ମନୁଷ୍ୟକୃତ ଏହି ଘଟଣାରେ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ଏହାର ତଦନ୍ତ କରୁଛି ଏଫ୍ଆଇଆର୍ ଦେବା ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ ନେଉଛି 427 431 ଗୋଟେ କୋହଳ ଦଫା ଲାଗିଛି ଆପଣ ଭାଇ ଏଇ ମୁଁ ଇଞ୍ଜିନିୟର ଲୋକ ମୁଁ ସେ ବିଷୟ କିଛି କହିପାରିବି ସାର୍ କାହା ସମ୍ପୃକ୍ତି ଅଛି ବୋଲି ଆପଣ କ'ଣ କହିଛନ୍ତି ବିଧାୟକ ତାଙ୍କ ମାମୁନା କ'ଣ ସମ୍ପୃକ୍ତି ଆସୁଛନ୍ତି କହୁଛନ୍ତି ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି ମୁଁ ଏତିକି ଜାଣିଛି ଯେ ତାକୁ ଦ୍ୟାଟ୍ ଇଜ୍ ଏ ମେନ୍ ମେଡ୍ ଫ୍ଲଡ୍ ତାକୁ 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 ପ୍ରାକୃତିକ ଭାବରେ ସେ ହେଇନି ଆମର ଘାଇ ହେଇନି ବୋଲି ଭାବୁଛି